ନମସ୍କାର। ନବୀନ ବାବୁ ଯାହା ଥିଲେ, ଆମର ଦେଶକୁ କେମିତି କେଉଁ ପ୍ରକାର ପାଳି ନେଇଥିଲେ, ଟଙ୍କା ଆଜ୍ଞା ଚାଉଳ ଦେଇକି ଲୋକଙ୍କୁ ପରିବର୍ତ୍ତନ କରିଦେଲେ। ଏ ମୋଦି ସରକାର କହିଦେଲା, ଇଆଡ଼ୁ ସିଆଡ଼ୁ କହିଦେଲେ, କହିଦେଇକିରି 35,000 3500 ଟଙ୍କା ଦେବେ ବୋଲି କହିଦେଲେ। ଦେଖିଲା ଟଙ୍କାଟେ ମିଳିଯାଉନି। ଏ ନବୀନ ବାବୁ ଯେଉଁ 500 ଦେଉଥିଲେ, 1000 ଟଙ୍କା, ସେତିକି ଆଜ୍ଞା। ଆଉ 3500 ଟଙ୍କା କେବେ ମିଳିବ? 3500। ଏବେ ମୋଦି ସରକାର ଆସିବାରେ ଓଡ଼ିଶାକୁ କେତେ ବର୍ଷ ହେଲା? ମୋଦି ସରକାର ଆସିଲାଣି କେତେ, ଏବେ ତ ଆଇଛି 6 ମାସ ହେଲା। ହେଲେ ତାଙ୍କ କ'ଣ ଡିମାଣ୍ଡ କରୁଥିଲେ ଯେ 3000 ମିଳିବ ବୋଲି? 3000, 3500 ଟଙ୍କା ମିଳିବ ଭତ୍ତା। ତ ଏବେ ଆପଣଙ୍କୁ ମିଳୁନି ତାହେଲେ ଭତ୍ତା? ଏବେ 3000, 3500 କ'ଣ, ଟଙ୍କାଟେ ମିଳିବାକୁ। ନବୀନ ବାବୁ ଯେଉଁ 1000 ଟଙ୍କା କହି, ସେତିକି ଏକା ମିଳୁଛି। ନା, 80 ବର୍ଷ ପରେ ପୁଣି 3000 ମିଳିବ ବୋଲି ଶୁଣା ଯାଉଥିଲା। ନା, 85 ବର୍ଷ ହେଲେ, 80 ବର୍ଷ କ'ଣ, 60 ବର୍ଷ 3500 ଦେବେ ବୋଲି କହିଥିଲେ। ଆପଣଙ୍କର ଆଧାର କାର୍ଡ଼ ଅଛି କି? ଆଧାର କାର୍ଡ଼ ନିଆ କ'ଣ। ଆପଣଙ୍କୁ କିଛି ହେଲେ ପାଉନାହାନ୍ତି ଆପଣ ଭତ୍ତା? ଏବେ 1000 ଟଙ୍କା ପାଉଛୁ। ଆଚ୍ଛା। ଆଉ ତ ମୋହନ ଚରଣ ମାଝୀ, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଭିତରେ ଆଉ ନବୀନ ବାବୁ ଭିତରେ କ'ଣ ପାର୍ଥକ୍ୟ ଦେଖାଯାଉଛି କ'ଣ ଆପଣ? ପାର୍ଥକ୍ୟ ଅଛି, ଆମେ କିଛି ଜାଣିପାରୁନୁ। ସେ ମୋହନ ମାଝୀ ତ ଆମେ ଜାଣିନୁ କେବେ ହେଲେ। ଆଚ୍ଛା, ତ ନବୀନ ପଟ୍ଟନାୟକ ଯେଉଁ ଥିଲେ ଓଡ଼ିଶାର ନବୀନ ମୁଖ୍ୟମନ୍ତ୍ରୀ, ପଟ୍ଟନାୟକ ଓଡ଼ିଶାରେ ସେ ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ଏକ ମନ୍ତ୍ରୀ ନା, ଏଇରା ସବୁ ଡାଳ ମୂଳ ତାର ଡାଳ ପୁଆରା। ହେଲେ ଆପଣଙ୍କ ଟାଇମ୍ରେ କିଏ ଥିଲା ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାପରେ କିଏ ଥିଲା, ଏଇ ତା ତଳକୁ ଥିଲେ। ଆଚ୍ଛା, ରାମକୃଷ୍ଣ ପଟ୍ଟନାୟକ ଆପଣ ଜାଣିଛନ୍ତି? ହଁ, ରାମକୃଷ୍ଣ ପଟ୍ଟନାୟକ ତ ମୋର ସାଙ୍ଗ ଆଉ। ଆପଣଙ୍କ ସାଙ୍ଗ ନା? ହଁ। ହେଲେ ଆପଣ ଗାଁକୁ ଆଇଥିଲେ ତାଙ୍କେ? ମୁଁ ଯାହା କହିଲି ସେ କଥା କହନ୍ତି ଆଜ୍ଞା। ଏମିତି ଗୋଟେ ଲୋକ ଏମ୍ ଏଲ୍ ଏ ଥିଲା ସିନା, ମନ୍ତ୍ରୀ ପାବା ତାର। ତ ଆଜିକା ଡେଟ୍ରେ ତାଙ୍କୁ ଭୁଲିବାଟା କିଛି ଭୁଲ ହବନି? ଭୁଲି ହଉନି ଆଜ୍ଞା। ହଉ, ଠିକ୍ ଅଛି। ଭୁଲି ପାରୁନୁ ସେମାନଙ୍କୁ। ଓକେ, ଠିକ୍।